ତ ରାତି ପାଇଲେ ମଗୁଶୁର ମାସର ମାନେ ତୃତୀୟ ପାଳି। ତ ମୁଁ ଏଠି ମାନେ କାମ ସାରିକି, ସକାଳ ଖାଇ ପିଇ ସାରିକି ପୁରା ନିପାନିପି କରତେ ଲାଗିବନି, କାହିଁକିନା ବହୁତ ବଡ଼ ଘର ଆମର ଆଉ ବଙ୍ଗଳା ଘର, ବାରଣ୍ଡା ସବୁ ନିପି ସାରିଲା ବହୁତ ଟାଇମ୍ ଲାଗିଯିବ। ଆଉ ସେଥିପାଇଁ ମୁଁ ସବୁ ନିପାନିପି ସାରି ସାରିଲା ପରେ ସେ ତାଙ୍କ ଧରି ମାଛ ନେଇ ନେଇ ଚାଲି ଆଇଲେ। ମୁଁ ରାତି ପାଇଲେ ଗୁରୁବାରଟା ତ ମାଛ ନହେଲା ବେଳକୁ ହେଉନି ନା। କହିଲେ ହଉ ରାନ୍ଧିଦେ ଆଉ ଏଇଖିଣି ଖାଇଦେବା, ଆଉ ରାତିକି ଖାଇବାନି। ତ ମୁଁ ଏଠି ସବୁ ମାଛ ଗୁଡ଼ାକ ଧରିକି ସବୁ ଦେଖନ୍ତୁ, ମରିଯାଇଛି ବୋଲି ମାଛ ଗୁଡ଼ା ତାକୁ ମୁଁ ଟେକି ଧରି ନେଇଛି, କିନ୍ତୁ ବଞ୍ଚିଥାନ୍ତି ଯଦି ମୁଁ ତାକୁ ଧରିଥାନ୍ତିନି। ତ ଦେଖିବା ତ କେତେ କେତେ ବଡ଼ ମାଛ। ଆଉ ମୁଁ ତାକୁ ଶୀଘ୍ର ଶୀଘ୍ର ଏଠି ବନେଇଦେନି। ବହୁତ ମାଛ ଯେହେତୁ ଟିକେ ଟାଇମ୍ ଲାଗିବ ବନେଇତେ। ଆଉ ଚିଙ୍ଗିଡ଼ି ମାଛ ତ ମୁଁ ବନେଇ ପାରେନି, ଆଉ ମା' ଥିଲେ ବନେଇ ଦେଇଥାନ୍ତେ। ଆଉ ମା' ଯେହେତୁ ନାହାନ୍ତି ତ ମୋତେ ହିଁ ସବୁ କରିବା ପାଇଁ ପଡ଼ିବ। ଆଉ ମୁଁ ଏଠି ତାକୁ ବହୁତ ସମୟ ଲାଗିଲା ମାଛ ଗୁଡ଼ା ସବୁ ବନେଇତେ। ଆଉ ତାରି ଭିତରେ ମୋ ଝିଅ ତାର ଏଠି କାନ୍ଦିଲାଣି, କାହିଁକିନା ମା' ନାହାନ୍ତି ଯେହେତୁ ବାପା ଝିଅକୁ ଧରିବେନି। ତ ଏଠି ସବୁ ମାଛ ଗୁଡ଼ାକ ଧୋଇ ଦେଇକି ସବୁ ଭଲ ରଙ୍ଗ କରିଦେଇକି ତାକୁ ଭାଜିଦେନି ଭଲ ରଙ୍ଗ। ତାପରେ ଗୋଟେ ଦୁଇଟା ଆଳୁ ପକେଇଦେନି, କାହିଁକିନା ମାଛ ବନେଇ ସାରିଲା ବେଳକୁ ଅଳ୍ପ ହେଇଗଲା। ତ ଆଳୁ ଦୁଇଟା ପକେଇ ଦେଇକି ଭାଜିଦେନି ଏଠି ଭଲ ରଙ୍ଗ। ଆଉ ଭାଜି ଦେଇକି ତାକୁ ପୁରା କଷିଦେନି। ଆଉ ତାର ସାଙ୍ଗେ ଟିକେ ଖଟା ଦେଇ ଦେଇଥିନି, କାହିଁକିନା ଚିଙ୍ଗିଡ଼ି ମାଛ ଟିକେ ଖଟା ଦେଲେ ଭଲ ଲାଗିବ। ଆଉ ଏଠି ଖଟା ଟିକେ ଦେଇ ଦେଇକି ତାପରେ ଟିକେ ଭଲ ରଙ୍ଗ କଷି ଦେଇକି ଏଠି ପାଣି ଢାଳିଦେନି। ତାପରେ ମୋ ଝିଅ ତାର ଏଠି ମୋତେ ବିଲେଇରେ ମୁଁ ଜଗିଛି ଆସିକି, ମାଛ ତ ଖାଇପାରିବନି, ଖାଲି ମୋତେ ହଇରାଣ କରୁଛି। ତ ଆମର ଏଠି ତରକାରୀ ରେଡ଼ି ହେଇଗଲା। ଆଉ ଆମେ ମା ଝିଅ ଦୁଇ ଜଣ ଚାଲିବୁନି ବାସନ ମାଜିତେ। ଆଉ ମୁଁ ତ ଏଠି ବାସନ ମାଜି, ମୋ ଝିଅ ଖାଲି ମୋତେ ହଇରାଣ ରହୁଛି। ବାଏ, ଜୟ ଜଗନ୍ନାଥ।